ଆମ ଭାଉଜ ମାନେ ଆମ ସହିତ ଆସି ପହଞ୍ଚି ଯାଇଛନ୍ତି। ଅନୁରୋଧ କରିବି ନିଜ ନାମଟିକୁ କହିଦିଅନ୍ତୁ। ନମସ୍କାର ଜଜେସ୍, ମୋ ନାଁ ଦୀପାଞ୍ଜଳି ସାମଲ, ଭଦ୍ରକ ପ୍ରାଇସ। ନମସ୍କାର ଜଜେସ୍, ମୋ ନାଁ ଦେବପ୍ରିୟା ନାୟକ, ବରହମପୁର। ନମସ୍କାର ସାର୍। ନମସ୍କାର ମ୍ୟାମ୍, ମୋ ନାଁ ଦିବ୍ୟଜ୍ୟୋତି ସାହୁ, ମୁଁ ମଙ୍ଗଳା କଟକରୁ କହୁଛି। ବା ଖୁବ୍ ସୁନ୍ଦର। ଆଣ୍ଡ କହିବି କି ଆମର ବହୁତ ଟ୍ୟାଲେଣ୍ଟେଡ୍ ଗୃହିଣୀମାନେ ଯେଉଁମାନେ ଘରେ କାଫି କାମ କରୁଥିବେ, କିନ୍ତୁ ଗୋଟେ କାମ ଅଛି, ସେଇଟା ହେଉଛି ଇସ୍ତ୍ରୀ ଦେବା ଆଉ ଫୋଲ୍ଡ କରିବା। ଏଇଟା ସମସ୍ତେ କରିପାରନ୍ତି ଆଉ କିଛି କିଛି ଜଣ କରିପାରନ୍ତିନି, କିନ୍ତୁ ଦେଖିବା ଆମ ଭାଉଜମାନେ କରିପାରୁଛନ୍ତି କି ନାହିଁ, ଭଲସେ ଆଇରନିଂ କରିକି ଭାଇମାନଙ୍କୁ ଖୁସି କରୁଛନ୍ତି କି ନାହିଁ। ଯଦି କରୁଛନ୍ତି ତାହେଲେ ସେଇଟା ହେବ ଗୋଟେ ବଡ଼ ଟାସ୍କ। ଆମ ଜଜେସ୍ ମାନେ ତାଙ୍କର ଦେଖିବେ ଏବଂ ତାଙ୍କୁ ମାର୍କିଂ କରିବେ, ତା ଉପରେ ଟିପ୍ପଣୀ ଦେବେ କି ଭଲ ହେଇଛି କି ନାହିଁ। ତେବେ ଚାଲନ୍ତୁ ଦେଖିବା ତାଙ୍କର ଆଇରନିଂ ଆଉ ତାପରେ ପରେ ତା'ର ଫୋଲ୍ଡିଂ କ୍ୟାପାସିଟି କ'ଣ ଅଛି। ତେବେ ଆମ ଭାଉଜମାନେ ଅଲରେଡ଼ି ରେଡ଼ି ଅଛନ୍ତି, ଆପଣମାନେ ଦେଖି ଜାଣିପାରୁଥିବେ କି କ'ଣ ରହିଛି ଟାସ୍କଟି। ଟାସ୍କ ଏଇଆ କି ସେମାନଙ୍କୁ କରିବାକୁ ପଡ଼ିବ ଇସ୍ତ୍ରୀ, ତା ସହିତ କରିବେ ଫୋଲ୍ଡ, ଏବଂ ଏ ପାଇଁ ଆପଣଙ୍କୁ ମିଳିବ ମାତ୍ର 3 ମିନିଟ୍ର ସମୟ। ଆପଣଙ୍କ ସମୟ ଷ୍ଟାର୍ଟ ହେଉଛି ଏବେ। मुर्गा पटा सबु सुंदरी नखरा वाली हटा सावन की घटा। आओ मात्र आपण पाखरे रहला गोटी मिनट, फटाफट करंतु फोल्ड भी करबे दबु। ଆଉ ରହିଲା ମାତ୍ର 30 ସେକେଣ୍ଡ। Second countdown begins. 10, 9, 8, 7, 6, 5, 4, 3, 2, 1 and stop. So it is complete ହେଇଯାଇଛି time. ମାନେ ଦେଖି ଯାହା ଲାଗୁଛି ସବୁ ଘରେ ବସିକି ଠକେଇ ଦେଉଛନ୍ତି। ନାଇଁ ଲଣ୍ଡ୍ରି ଲଣ୍ଡ୍ରିକୁ ପଠାଉଛନ୍ତି, ସିଏ ତ ମ୍ୟାଡ଼ାମ୍ ପ୍ରଥମେ ଲଣ୍ଡ୍ରିକୁ ପଠେଇବା ଲୋକ ଯାହା ଦେଖିକି ଲାଗୁଛି। ହଁ ଏମିତି ଆପଣ ଫୋଲ୍ଡ କଲେ
ମୁଁ ଦେଖେଇ ମୋତେ ଜ୍ୱର ଆସିଗଲାଣି କିନ୍ତୁ ପଚାରିଦେବା ଆମେ ଆମ ଜଜେସ୍ଙ୍କ ପାଖକୁ ଯିବା ଦେଖିବା କେମିତି ଆପଣ ପରଫର୍ମ କରିଛନ୍ତି ଏ ରାଉଣ୍ଡରେ ସୋ ମୁଁ ଆଗେ ପଚାରିବି ସ୍ମିତା ଅପାଙ୍କୁ ସ୍ମିତା ଅପା ବହୁତ ଗର୍ସେ ଦେଖୁଥିଲେ ସବୁ ଜିନିଷକୁ ଆପଣଙ୍କୁ କ'ଣ ଲାଗୁଛି ଦୀପାଞ୍ଜଳି ମ୍ୟାଡ଼ାମ୍ ଆପଣ ଆଇରନ୍ ଟିକିଏ କ'ଣ କରୁଛନ୍ତି କି ନାହିଁ ହଠାତ୍ କିନି ବଢ଼ାଇବାରେ ଫୋଲ୍ଡ କରି ଥୋଇଦେଉଛନ୍ତି ମାନେ ଆପଣ ଯେମିତି ଫୋଲ୍ଡ କରି ଏମିତି ଘରେ ଫୋଲ୍ଡ କରିଥାନ୍ତି ନାଇଁ ମ୍ୟାଡ଼ାମ୍ ଏଠି ଟିକେ ଟାଇମ୍ ପିରିୟଡ୍ ସର୍ଟ ରହୁଛି ଘରେ ଟାଇମ୍ ମିଳେ ତ ଭଲସେ କରିକି ଦେଇ ହୁଏ ହେଲେ ବି ଗୋଟେ ଆଇରନ୍ କରୁଛନ୍ତି ପୁରା ସର୍ଟଟା ଟିକେ କମ୍ପ୍ଲିଟ୍ କରନ୍ତି ମୁଁ ହଠାତ୍ ଦେଖିଲେ ଗୋଟେ ସର୍ଟ ଥୁଆ ହେଇସାରିଲାଣି ପୁଣି ଆଉ ଗୋଟେ ଆଇରନ୍ ଷ୍ଟାର୍ଟ ହେଲେ ଆଉ ଗୋଟେ ସର୍ଟ ଥୁଆ ହେଇସାରିଲାଣି ମୁଁ ଭାବିଲି ବୋଧେ ମ୍ୟାଡ଼ାମ୍ ଆଜି ସବୁ କମ୍ପ୍ଲିଟ୍ ଏମିତି ଆରାମସେ କରିଦେବେ ଏତିକି ସମୟ ଭିତରେ ଚେଷ୍ଟା ବଢ଼ିଆ କରିଥିଲେ କିନ୍ତୁ ଟିକେ ଆରାମସେ କରିଥିଲେ ଭଲ ହେଇଥାନ୍ତା ଥ୍ୟାଙ୍କ ୟୁ ଥ୍ୟାଙ୍କ ୟୁ ଗୋପୀ ଭାଇ କ'ଣ କହିବେ ମ୍ୟାଡ଼ାମ୍ଙ୍କ ପାଇଁ ଦେବପ୍ରିୟା ମ୍ୟାମ୍ ଆଜ୍ଞା ଆପଣ ସେ ଟି ସାର୍ଟକୁ ବଢ଼ିଆ କରି ଫୋଲ୍ଡ କଲେ ଟି ସାର୍ଟକୁ ଏତେ ଆଇରନ୍ ଦରକାର ନଥାଏ ସେଇଥିପାଇଁ ଧରିଦେଲେ ଆଉ ଅଧିକା ସମୟ ସେଇଥିରେ ଚାଲିଗଲା ଆଉ ପ୍ୟାଣ୍ଟଟାକୁ ଖୋଲିଦେଲେ ଆଉ ଗୋଟେ ଗୋଡ ବନେଇଛି ଗୋଟେ ଗୋଡକୁ ବନେଇଛନ୍ତି କାହା ଗୋଡକୁ ବନେଇଲେ ପ୍ୟାଣ୍ଟ ଯାର ତାର ଏ ପ୍ୟାଣ୍ଟ କାହାର ତ ଦେବପ୍ରିୟା ମ୍ୟାମ୍ ଆପଣଙ୍କ ଏଫର୍ଟ ବଢ଼ିଆ ଥିଲା ବଟ୍ ଆଉ ଟିକେ ସ୍ମାର୍ଟଲି ଆପଣ ୟୁଟିଲାଇଜ୍ କରିପାରିଥାନ୍ତେ ଆପଣଙ୍କ ସମୟକୁ ସାର୍ ଏତେ କମ୍ ଟାଇମ୍ରେ ବଟ୍ ମୋ ପାଇଁ ଆକ୍ଚୁଆଲି ସବୁଠୁ ସ୍ୱିଟ୍ ମୁମେଣ୍ଟ ଥିଲା ଆମର ଦୀପାଞ୍ଜଳି ମ୍ୟାମ୍ ଦୀପାଞ୍ଜଳି କେତେ ବର୍ଷ ବାହାଘର ଆପଣଙ୍କୁ ଫାଇଭ୍ ମନ୍ଥସ୍ ହେଇଛି ସାର୍ ଆପଣଙ୍କର ସବୁ ଡ୍ରେସ୍ ଆଇରନ୍ କରିଦିଅନ୍ତି ନାଇଁ ମାନେ ନା କେବଳ ସାର୍ ନିଜର କରନ୍ତି ଜଲ୍ଦି ତରତରରେ ଥିବେ ସାର୍ ଆପଣ ଏମିତି ଫୋଲ୍ଡ କରିଦିଅନ୍ତି ବହୁତ ସୁଇଟ୍ ଲାଗିଲା ଆପଣଙ୍କର ଇଏ ଆକ୍ଟଟା ଥ୍ୟାଙ୍କ ୟୁ ଥ୍ୟାଙ୍କ ୟୁ ଏବେ ଯିବା ସୁଇଟିଙ୍କ ପାଖକୁ କେମିତି ରହିଲା ଆପଣଙ୍କର ଦେଖା ଏକ୍ସପିରିଏନ୍ସ ଦିବ୍ୟଜ୍ୟୋତି ମ୍ୟାମ୍ ଆଜ୍ଞା ଗୋଟିଏ ସର୍ଟ ଆପଣ ଆଇରନ୍ କରିଛନ୍ତି ଆଜ୍ଞା କିନ୍ତୁ ସୁନ୍ଦର ଭାବରେ ଆଇରନ୍ କରିଛନ୍ତି ସେ ଯେତିକି କାମ କରନ୍ତି ଭଲ ଭାବରେ ନିଟ୍ ଆଣ୍ଡ କ୍ଲିନ୍ କରନ୍ତି ଆଉ କେତେ ସୁନ୍ଦର ଭାବରେ ଫୋଲ୍ଡ ବି କରିଛନ୍ତି ସେ ମୋତେ ସାଟିସ୍ଫାଇଂ ଲାଗିଲା ଏହା ନୁହେଁ ଯେ କାହିଁକି କମ୍ ହେଲା ଯାହା ବି କଲେ କ୍ଲିନ୍ କଲେ ଆଉ ସୁନ୍ଦର ଭାବରେ ତାକୁ ଫୋଲ୍ଡ କରିକି ରଖିଲେ ସୋ ଆଇ ଲାଇକ୍ ଇଟ୍ ମୋତେ ଭଲ ଲାଗିଲା ଥ୍ୟାଙ୍କ ୟୁ ଥ୍ୟାଙ୍କ ୟୁ ସୋ ଆମେ ଯିବା ଏବେ କ୍ୱେଶ୍ଚନ୍ ରାଉଣ୍ଡକୁ ପଚାରିବି ପୁପି ଭାଇଙ୍କଠୁ ଦେବପ୍ରିୟା ମ୍ୟାମ୍ ଦେବପ୍ରିୟା ମ୍ୟାମ୍ ଯେତେବେଳେ ଆମେ ଆଇରନ୍ କରୁ ମୁଁ ବହୁତ ଜାଗାରେ ଦେଖିଛି ଆଇରନ୍ କଲାବେଳକୁ ଏମିତି ଆଇରନ୍ କରୁଥିବେ ପାଖରେ ଟିକେ ପାଣି ଟିକେ ରଖିଦେବେ ଏମିତି ଧରିବେ ସାଉଣ୍ଡଟା ବି ଆସେ ସେ କ'ଣ ପାଇଁ କରନ୍ତି ସେଇ ମାନେ ଟିକେ କଡ଼ା ଆଇରନ୍ ରହିବ ଆଉ ପଡ଼ି ହେବନି ବୋଲି ଆପଣଙ୍କୁ ଲାଗୁଛି ମୋତେ ଲାଗୁଛି ସେଇଭଳିଆ କ'ଣ କହିଲି ଯେଉଁମାନେ ଆଇରନ୍ କରନ୍ତି ପାଣି ନିଅନ୍ତି ଏମିତି ପାଣିଟା ଆକ୍ଚୁଆଲି ସେ ଆଇରନ୍ରେ ପକାନ୍ତି ଆଜ୍ଞା ସେ ଟେଷ୍ଟ କରନ୍ତି ଯେ ଗରମ ହେଇଛି ନା ନାହିଁ ଯେଉଁ ଦେଶୀ ଷ୍ଟାଇଲ ଯେଉଁ ଆଇରନ୍ରେ ବଟ୍ ଆପଣଙ୍କ ଆପଣଙ୍କ ପଏଣ୍ଟ ଆଜ୍ଞା କହିଲା ବଟ୍ ଆପଣଙ୍କ ପଏଣ୍ଟଟା ବି ଜଷ୍ଟିଫାଇଡ୍ ପଏଣ୍ଟ ଥ୍ୟାଙ୍କ ୟୁ ଥ୍ୟାଙ୍କ ୟୁ ସ୍ମିତା ପା ଦୀପାଞ୍ଜଳି ମ୍ୟାଡ଼ାମ୍ ଭଲ ପାଆନ୍ତି ଆଇରନ୍ କରିବା ପାଇଁ ମୁଁ ଏଇଥିପାଇଁ ଏ ପ୍ରଶ୍ନଟି ପଚାରିଲି ଉତ୍ତରଟି ପାଇଲି ବଟ୍ ଆପଣ ଭେରି ସ୍ୱିଟ୍ ଥ୍ୟାଙ୍କ ୟୁ ମ୍ୟାମ୍ ସୁଇଟି ମୁଁ କ'ଣ ପଚାରିବି ସେ ଫାର୍ଷ୍ଟ କହିଲେ ହଁ ଏତେ କମ୍ ସମୟ ମୁଁ କେମିତି କରିବି କିନ୍ତୁ ଯାହା ବି କଲେ ବଢ଼ିଆ କଲେ ନାଇଁ ଆକ୍ଚୁଆଲି ଆଇରନ୍ଟା ଗରମ ନଥିଲେ ଡ୍ରେସ୍ ପ୍ରପର୍ଲି ଆଇରନ୍ ହୁଏନି ଏକରେ ଆଇରନ୍ ଗରମ ନଥିଲା 3 ମିନିଟ୍ରେ ହେଇଯାଇଥାନ୍ତା ଯଦି ପ୍ରପର୍ ଗରମ ଥାଆନ୍ତା ଆଇରନ୍ ତ ସାର୍ଟଟା ତଥାପି ଯେତେ ଯାହା କରିଛି ଅଧା ଅଧା କରିଛି ବଟ୍ ମୁଁ ସାଟିସ୍ଫାଇଡ୍ ମାନେ ଏହା ନୁହେଁ ଯେ ମୋତେ କିଛି ଇଏ ଲାଗୁଛି ଯେତିକି ବି ହେଇଛି ବହୁତ ବଢ଼ିଆ ହେଇଛି ନିଟ୍ ଆଣ୍ଡ କ୍ଲିନ୍ ହେଇଛି ସମସ୍ତଙ୍କଠୁ ବେଟର୍ ହେଇଛି ଥ୍ୟାଙ୍କ ୟୁ ତ ଭଲ ଲାଗେ ଆଇରନ୍ କରିବାକୁ ସତରେ ଭଲ ଲାଗେ ଆଜ୍ଞା ଆପଣ ଘରେ ଯାହା ଯାହା ସବୁ ଆଇରନ୍ ହୁଏ ଆପଣ ନିଜେ କରନ୍ତି ନାଇଁ ଆକ୍ଚୁଆଲି ତ ଆମର ବିଗ୍ ଫ୍ୟାମିଲି ତ ବାବାଙ୍କର ମୋ ବଡ଼ ଯା ଯିଏ ସିଏ କରନ୍ତି ମୋ ହଜବେଣ୍ଡଙ୍କର କିମ୍ବା ମୋ ଶାଶୁ ଯିଏ ସିଏ ବେଳେବେଳେ ଯଦି ଇଚ୍ଛା ହୁଏ ତ ଦିଅନ୍ତି ନହେଲେ ନାହିଁ କେଉଁ ବର୍ଷରେ ଥରେ 2 ବର୍ଷରେ ହଜବେଣ୍ଡଙ୍କର କିନ୍ତୁ କରେ ଆଉ ଛୋଟବେଳେ ବି ମୁଁ କରିଛି ଶାଢ଼ୀଟା ଆଇରନ୍ କଲାକୁ ତ ବହୁତ ପ୍ରୋବ୍ଲେମ୍ ହେଉଥିବ ମୁଁ ବୁଝିପାରେନି ଶାଢ଼ୀ ଗୋଟେ ଆଇରନ୍ କରନ୍ତି କେମିତି ଏତେ ବଡ଼ ହଁ ପ୍ରୋବ୍ଲେମ୍ ହୁଏ ଅଣ୍ଟା ବହୁତ ପେନ୍ ହୁଏ ସେଇ ଟାଇମ୍ରେ ସେଇଥିପାଇଁ ହିଁ ପଚାରିଲି ଅଣ୍ଟା କରି ଜାଣିଛନ୍ତି ହଁ କରି ଜାଣିଛି ଠିକ୍ ଅଛି ତାହେଲେ
माने खाली गोटे जन को खाली मु कहिबि जे कांग्रेचुलेशंस जेतु आपण मानिले जे आपण को भलो लागि नहि सार रेडी रहंतु थैंक यू खुशी हे गेले ई बानर मु कहि भूपिंदर सार त कहिथिले तमे रेडी हे जाओ ठीक तुम माने मने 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 सब जिन बुझे हसी भी देले बड़ा कथा तेरे आम टास्क कंप्लीट करदे तेरे आईरनिंग टास्क सरला क्वेश्चन सरला तेरे एबे टाइम हूँ एंटरटेनमेंट रो एंटरटेनमेंट भितर आम देखा सुंदर डांस परफॉर्मेंस टी आम तीन जन भाज तरफ रु चलत देखा छरी को टेंशन नौ छपुरा गलणी झड़ी अरे हाय लो मोर क्यूट बिल्ली मॉडर्न छरी को टेंशन नौ छपुरा गलणी झड़ी यही बाया सरा लाभ उठाऊन भला मुर्गा देखी गोटे पटाऊन बढ़िया बहुत बढ़िया डांस कले आम तीन जन भाज मैंने खूब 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 बढ़िया मैंने जिते तारीफ करी से कम हम किंतु आम जामे आम जजेस पाखक कहीं परफॉर्मेंस एंड पूरा टास्क सब देखी सारापर आपजों भितर किए रे किए आम को यही टाटा बाय बाय करेंगे से देखा बाकी रहा आम पचार स्वीट समस्ते बहुत सुंदर परफॉर्मेंस दिले थैंक यू जो आप स्टार्ट कले मुझे जान नी ये गोटे धमाका हाँ जाऊँ किंतु जमती म्यूजिक स्टार्ट आपण मन तो गोटे नुआ रूप देखा मिलला यही रूप बोधे आपण मरे भी किए देखी ना मैंने शाशुघर नहीं देखी घर देखी किए देखी आम घर लोक इवेन समस्ते नाचते म्यूजिक अरे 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 समस्ते ताले ठीक अच्छे आ बाकी आपण मन को कथा हमर भी से सासु ससुर समस्त समस्त ना समस्त नाचे ताले हमर भाभी बेटा भूल हे गेला आपण सासु घरे चुपचाप रहते बोली एडी जेमदी उत्पाद करजन सेठी भी सेठी उत्पाद कर दे बढ़िया सेही दरकार से तो सासु ससुर को भी नाचे दउछु सेया तो दरकार आपण माने जेमदी अछंती सेंती रियल रहिबा दरकार जोठी भी रहिबे रियल रहिबे एनीवे आपण माने समस्त बहुत भलो परफॉर्मेंस देइछंती।